ଅସରଙ୍ଗ ଦେବୀ ନଦୀରେ ବୁଲୁଛି କୁମ୍ଭୀର। ଅସରଙ୍ଗ ନିକଟସ୍ଥ ଦେବୀ ନଦୀରେ ବୁଲିଲା କୁମ୍ଭୀର। ଖଣ୍ଡସାହି ଓସିଆଁ ଦେବୀ ନଦୀ ମଧ୍ୟରେ ଆଜି ସକାଳେ ଏକ କୁମ୍ଭୀର ବୁଲୁଥିବାର ସ୍ଥାନୀୟ କେତେକ ଯୁବକ ଦେଖିବାକୁ ପାଇଥିଲେ। ଆଜି ସକାଳେ ଓସିଆଁ ଗ୍ରାମର ଜଣେ ବ୍ୟକ୍ତି ନଦୀକୁ ଯାଇଥିବା ବେଳେ ନଦୀ କୂଳରେ ଏକ କୁମ୍ଭୀର ଭାସୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ସେହି ଗ୍ରାମର କେତେକ ବ୍ୟକ୍ତିଙ୍କୁ ଜଣାଇଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ କୁମ୍ଭୀରଟିକୁ ଦେଖିବା ପାଇଁ ନଦୀ ପାଖକୁ ଦୌଡ଼ି ଯାଇଥିଲେ। କୁମ୍ଭୀର ଦେଖିବା ସହ ତାର ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ। କୁମ୍ଭୀରଟିକୁ ଦେଖି ଆତଙ୍କିତ ଅବସ୍ଥାରେ ଏବେ ସ୍ଥାନୀୟ ଲୋକେ। ପୂର୍ବରୁ ଏହି ଅଞ୍ଚଳରେ ମଧ୍ୟ ଏକ ଥଣ୍ଟିଆ କୁମ୍ଭୀର ଦେଖାଦେଇଥିଲା, କିନ୍ତୁ କିଛିଦିନ ପରେ ସେହି ଥଣ୍ଟିଆ କୁମ୍ଭୀର କୁଆଡ଼େ ଗଲା ତାକୁ ଆଉ କେହି ଦେଖିବାକୁ ପାଇନଥିଲେ। ଏବେ ନଦୀ ମଧ୍ୟରେ ବୁଲୁଥିବା ଆଉ ଏକ ବଡ଼ କୁମ୍ଭୀରଟିକୁ ଦେଖି ସ୍ଥାନୀୟ ଜନସାଧାରଣ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଛି। କୁମ୍ଭୀରଟି ଉପର ମୁଣ୍ଡରୁ ଖସି ଆସିଥିବାର ଅନୁମାନ କରାଯାଉଛି। ଏହାର ଲମ୍ବ ପାଖାପାଖି 6 ଫୁଟରୁ 8.5 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ନଦୀକୁ କୁମ୍ଭୀର ଆସିଥିବା ଖବର ଶୁଣି ନଦୀକୁ ଯିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।